ମଣିଷ ଜୀବନ କାଳ ଭିତରେ ଅନେକ ଗର୍ବ କରେ, ଦମ୍ଭ ଦେଖାଏ, ଅହଙ୍କାର ଦେଖାଏ। କିନ୍ତୁ ହେ ସାଧୁ ମଣ୍ଡଳୀ, କବି ଦାର୍ଶନିକ କେଡ଼େ ସୁନ୍ଦର ଭାବରେ ଜୀବନର ପ୍ରକୃତ ଅର୍ଥ ବୁଝେଇ ଦେଇ କହିଲେ, କଲ ରାଜା କୋଇ ଔର ଥା, କଲ ହୋଗା କୋଇ ଔର, କଲ ରାଜା କୋଇ ଔର ଥା, କଲ ହୋଗା କୋଇ ଔର, କିସି ଏକ କେ ଶୀଶ ପର ଲଗେ ରହେ ନା ମୋର ଭଜଲେ ହରି। ସାଧୁ ମଣ୍ଡଳୀ, ବଞ୍ଚିଥିବା ଅବସ୍ଥାରେ ମଣିଷ ନିଜର ଧନର ଗର୍ବ, ରୂପର ଗର୍ବ ଦେଖାଏ। କିନ୍ତୁ ଯେତେବେଳେ ସେ ଶ୍ମଶାନରେ ଜଳି ପାଉଁଶ ହେଇଯାଏ, ସେ ଶ୍ମଶାନର ପାଉଁଶ ଭିତରେ ବାରି ହୁଏ ନା, କୋଟିପତିର ପାଉଁଶ କେଉଁଟା, ଦିନମଜୁରିଆର ପାଉଁଶ କେଉଁଟା, ହେଡ଼ମାଷ୍ଟରଙ୍କ ପାଉଁଶ କେଉଁଟା, ପିଅନର ପାଉଁଶ କେଉଁଟା, କଲେକ୍ଟରର ପାଉଁଶ କେଉଁଟା, ଚପରାସିର ପାଉଁଶ କେଉଁଟା, ତା ନାଁ ଶ୍ମଶାନ, ସେଠି ସମସ୍ତେ ସମାନ। ତେଣୁ ସଜନ ବୃନ୍ଦ, ଆଜି ଜଣେ ରାଜା ଥିଲା, କାଲି ଆଉ ଜଣେ ରାଜା, ତାପରେ ଦିନ ଆଉ ଜଣେ ରାଜା। ଆଜି ଜମିର ମାଲିକ ତମେ ହେଇଛ, କଟକ ବସ୍ଷ୍ଟାଣ୍ଡରେ ତୁମର ପାଞ୍ଚ ମହଲା କୋଠା ଅଛି, ତମେ ମାଲିକ ହେଇଛ, କାଲି ତମ ପୁଅ ହବ, ତାପରେ ତୁମ ନାତି ହବ, ତାପରେ ଯଦି ଏମିତି କିଛି ଅସାଧ୍ୟ ରୋଗ ହେଇଗଲା, ଡାକ୍ତର କହିଲା ପଇସା ଆଣ୍ଟୁନି, ସେତେବେଳେ ଯଦି ଜମିଟା ବିକ୍ରି କରିଦେବ, ସାତ ପର ଲୋକ ସେ ଜମିର ମାଲିକ ହେଇଯିବେ। ତେଣୁ ଜଣେ ଜମିର ମାଲିକ ସ୍ଥିତିବାନ ହେଇକି ସବୁଦିନ ରହିପାରେ ନା, ଇଏ ହେଉଛି ସଂସାର ରୀତି। ତେଣୁ ହେ ସାଧୁ ମଣ୍ଡଳୀ, ତେବେ ଆମେ କ'ଣ କରିବା, କ'ଣ କରିବା, ଧର୍ମ ଆଚରଣ କେମିତି କରିବା। ଧରାପୃଷ୍ଠକୁ ଆସିଛ, ମାତୃଗର୍ଭରୁ ଧନ ସମ୍ପତ୍ତି ନେଇ ଆସିନଥିଲ, ଧରାପୃଷ୍ଠକୁ ଆସିଲା ପରେ ତୁମେ ଏଇ ଜଗତରେ ବୟସର ଅଭିବୃଦ୍ଧି ସଙ୍ଗେ ସଙ୍ଗେ କିଛି କଳାକୌଶଳ ଆହରଣ କରି ଏଇ ଜଗତରୁ ତୁମେ ଅର୍ଜନ କରିଛ ଈଶ୍ୱରଙ୍କ କୃପାର। ତେବେ ସାଧୁ ମଣ୍ଡଳୀ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ରାଧାନାଥ ରାୟ କହିଲେ, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ଅଶ୍ରୁମୁଖୀ ଭାର୍ଯ୍ୟା ଜୀବ ଦ୍ୱାର ପାଶେ ରହି, ସ୍ୱଜନ ଶ୍ମଶାନ ଯାଏ ସବନେ ବାହି। ଯାହା ଧନ ସମ୍ପତ୍ତି ରୋଜଗାର କରିଛ, ମାଟି ମାଟି ଉପରେ ପଡ଼ି ରହିବ, ବ୍ୟାଙ୍କ ବାଲାନ୍ସ ବ୍ୟାଙ୍କରେ ରହିଯିବ, ସୁନା ଗହଣା ରହିଯିବ ଗଡ୍ରେଜ ଭିତରେ। ସାଧୁ ମଣ୍ଡଳୀ, ସାଥିରେ ଧରିକିରି ଯିବ କ'ଣ, ବନ୍ଧୁ ବାନ୍ଧବ ପ୍ରିୟ ପରିଜନ କୋକେଇଟାକୁ କାନ୍ଧରେ କାନ୍ଧେଇ ନେଇଯିବେ ମଶାଣି ଜୁଇ ପର୍ଯ୍ୟନ୍ତ, ମଶାଣିରେ ତାକୁ ଫୋପାଡ଼ି ଦେଇ ନିଆଁ ଲଗେଇ ଦେଇ ପୁଣି ଫେରି ଆସିବେ, ଶୀତଳ ଖାଇ ସ୍ନାନ ଶୌଚ ହେଇ ପୁଣି ନିଜ ଘରେ ନିଜେ ରହିଯିବେ। ତେବେ ସାଧୁ ମଣ୍ଡଳୀ, ନିଜ ସ୍ତ୍ରୀ ଯାହାକୁ ପ୍ରାଣ ପ୍ରିୟତମା ବୋଲି କହିଛ, ସିଏ ତୁମର ସାଥିରେ ରହିଥିବ, କିନ୍ତୁ ମରିଗଲା ପରେ କାନ୍ଦି କାନ୍ଦି ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବ, ତା ଆଗକୁ ଆଉ ଯିବ ନାହିଁ। ତେବେ ଧରିକିରି ଯିବ କ'ଣ, ତା ତଳଧାଡ଼ିରେ କବି କହୁଛନ୍ତି, କହିଲେ ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ, ଧର୍ମ ଏକା ଯିବ ସିନା ପରଲୋକ ପଥେ। ଏକମାତ୍ର ତୁମର ସୁହୃଦ ବନ୍ଧୁ ହେଉଛନ୍ତି ଧର୍ମ, ସେଇ ଧର୍ମକୁ ତୁମେ ସାଥିରେ ଧରିକି ଯିବ। ଯଶୋବନ୍ତ ଦାସ କହିଲେ, ଆସିବା ବେଳରେ ଏକାରେ ବେଳେ ଲଙ୍ଗଳା ହେଇଛୁ, ଗଲାବେଳେ ଶୂନ୍ୟ ହେଇଯିବୁ। ଯଦି କାନରେ ନାକରେ ସୁନା ଟିକିଏ ଥିବ, ବନ୍ଧୁ ବାନ୍ଧବ ପ୍ରିୟ ପରିଜନ ଛଳନାପୂର୍ବକ ଭାବରେ ତାର ସ୍ମୃତି ରଖିବେ, ଚିହ୍ନ ରଖିବେ, କହି ଛଡ଼େଇ ନେବେ। ଆଉ ଯଦି ବା ସେ କାନ ନାକରୁ ସେଟା ନ ଖୋଲିଲା, କାନ ନାକ ମଧ୍ୟ ଛିଣ୍ଡେଇ ଦେଇ ନେଇଯିବେ। ଏଇ ହେଉଛି ସଂସାରର ରୀତି। ତେଣୁ ସଜନ ବୃନ୍ଦ, ତେବେ ମଲାବେଳକୁ ଯଦି ସାଥିରେ କିଛି ନ ନେଇଯିବ, ତେବେ ବଞ୍ଚିଥିବା ଅବସ୍ଥାରେ ସେଇ ଧର୍ମ ଟିକେ କରିବାକୁ ପଡ଼ିବ। ଧର୍ମ ଏକାସିନା ମହତ ପଣିଆ, ଆଉ ବଡ଼ ପଣ ଅଢ଼େଇ ଦିନିଆ। ଧନର ହେଉଛି ତିନିଟା ଗତି ସାଧୁ ମଣ୍ଡଳୀ, ଏକରେ ହେଉଛି ଭୋଗ, ଦୁଇରେ ହେଉଛି ତ୍ୟାଗ, ତିନିରେ ହେଉଛି ନଷ୍ଟ। ଧନର ତିନୋଟି ଗତି, ଧନକୁ ତୁମେ ଭୋଗ କର, ଧରାପୃଷ୍ଠକୁ ଆସିଛ ରୋଜଗାର କର, ଖାଇପି ଏସ ଆରାମ କର, ବନ୍ଧୁ ବାନ୍ଧବ ପ୍ରିୟ ପରିଜନ ପରୋପକାର ଏ ସ୍ୱର୍ଗାୟ
ପରକୁଟି କିଏ ପର ଉପକାର କରିବ। ଭାଗବତ କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରି ପ୍ରାଣୀ ହିତେ, ମାନବ ସେବା ମାଧବ ସେବା। ତେଣୁ ସଜନ ବୃନ୍ଦ, ଧନକୁ ନିଜେ ଭୋଗ କର, ଅନ୍ୟ ପ୍ରୀତ୍ୟର୍ଥେ ଖର୍ଚ୍ଚ ମଧ୍ୟ କର। ତାହା ହେଉଛି କ'ଣ ନା ଧ୍ୟାନ, ତାହା ହେଉଛି ତ୍ୟାଗ। ଯଦି ଧନକୁ ଭୋଗ କରି ଜାଣିଲନି, ତ୍ୟାଗ କରି ଶିଖିଲନି, ତେବେ ତୃତୀୟ ଗତି ତାର ହବ ନଷ୍ଟ। ନଷ୍ଟ କେମିତି ହବ? କୃପଣ ସାଜି ଧନକୁ ସଞ୍ଚୟ କରିଛ, ଯଦି ଭାଗ୍ୟକୁ ବାଳୁଙ୍ଗା ପୁଅଟିଏ ଜନ୍ମ ହେଲା, ନାକରେ ମୁଥ ମାରି ଏଟିଏମ୍ କାର୍ଡ ନେଇ ବିୟରବାରରେ ଚିଅର କରିବେ, ସାଙ୍ଗସାଥି ମେଳରେ ସଞ୍ଚୟ କରିଥିବା ଧନକୁ ସିଏ ଖର୍ଚ୍ଚ କରିଦେବ। ତୁମେ ଖର୍ଚ୍ଚ କରିନ, ପୁଅ ଖର୍ଚ୍ଚ କରିବ, ପୁଣି ଅଯଥାରେ ତାହା ଖର୍ଚ୍ଚ ହେଇଯିବ। ତେଣୁ ଯଥାରେ ଯଦି ଖର୍ଚ୍ଚ କରା ନଯାଏ ଧନକୁ, ଶେଷରେ ତାହା ଅଯଥାରେ ଖର୍ଚ୍ଚ ହେଇଯାଏ। ଧନ ସଞ୍ଚ ଯେବେ ମହୁ ମାଛି ସମ ପେଟେ ଦେଇ ଓଦା କନା, ନିଜେ ଖାଇନ କି ଅନ୍ୟକୁ ଦେଇନ। ତେଣୁ ଗୁରୁ ନାରାୟଣ କହିଲେ, ଧନ ସଞ୍ଚ ଯେବେ ମହୁ ମାଛି ସମ ପେଟେ ଦେଇ ଓଦା କନା, ସେହି ଧନ ସବୁ ଖଣ୍ଟ ଖାଇଯାଏ, ରହିଛି ତାର ନମୁନା। ମହୁମାଛି ଏ ଫୁଲରୁ ସେ ଫୁଲରୁ ଉଡ଼ି ଉଡ଼ି ମହୁ ସଞ୍ଚୟ କରେ, ମହୁ ଫଣାଟିଏ ତିଆରି କରେ। ଦିନେ କେଳା ଆସେ ନିଆଁହୁଳା ଦେଖେଇ, ତା ଘରୁ ତାକୁ ତଡ଼ି ଦେଇ ମହୁଟାକୁ ନେଇଯାଏ। ତେଣୁ ସଜନ ବୃନ୍ଦ, ଏହିଭଳି ଧନ ଦିନେ ଖଣ୍ଟ ଖାଇଯାଏ। ତେଣୁ ଧନକୁ ଉଚିତ ମାର୍ଗରେ ଟିକେ ଖର୍ଚ୍ଚ କରିବା ଦରକାର। ତେବେ ହେ ସାଧୁ ମଣ୍ଡଳୀ, ନିଜ ପାଇଁ ଜଗତରେ ସମସ୍ତେ କରନ୍ତି, ପାଞ୍ଚ ମହଲା କୋଠା, ପୁଅ ଡାକ୍ତର, ଝିଅ ଇଞ୍ଜିନିୟର, ନିଜ ପାଇଁ ଜଗତରେ ସମସ୍ତେ କରନ୍ତି, ଭଗବାନଙ୍କର ତାଲିକାଭୁକ୍ତ ତାହା ହୁଏ ନା। ଗାଁରେ ସରପଞ୍ଚ ହେଇଛ, ଇତିହାସରେ ନାଁ ରହିବ। ଗାଁରେ ସବୁଠୁ ବଡ଼ କୋଠା କରିଛ, ପୁରାଣ ମଣ୍ଡନ ହବ ତମ ନା? ହବ ନା। ତେବେ ଗୋଟିଏ କାମ କଲେ ଭଗବାନଙ୍କର ତାଲିକାରେ ତୁମ ନାଁ ଅନ୍ତର୍ଭୁକ୍ତ ହେଇଯିବ। ସେ କାମଟି ହେଉଛି ଧର୍ମ, ପରମ ଧର୍ମ ଏ ଜଗତେ କୃଷ୍ଣ ଭଜନ ଯେତେ ମୋତେ, ଭାଗବତର କଥା। ତେଣୁ ସେଇ ଇଷ୍ଟଙ୍କ ପ୍ରୀତ୍ୟର୍ଥେ କିଛି ଖର୍ଚ୍ଚ କରିବାକୁ ପଡ଼ିବ, ଦାନ ଧନର ତାହା ହେଉଛି ସଦୁପଯୋଗ। ତେଣୁ ସଜନ ବୃନ୍ଦ, 5000 ଟଙ୍କିଆ ପାଟ ପିନ୍ଧିଛି ମଣିଷ ଗର୍ବ କରୁଛି, ଯଦି ଲୁଗାର ଧର୍ମ ହେଲା ଇଜ୍ଜତ ଘୋଡ଼େଇବା, ସେ 500 ଟଙ୍କାରେ ମଧ୍ୟ ଇଜ୍ଜତ ଘୋଡ଼େଇ ପାରିବ, 5000 ଟଙ୍କାର ପାଟରେ ମଧ୍ୟ ଇଜ୍ଜତ ଘୋଡ଼େଇବ। ତେବେ ବୃଥା ଅହଙ୍କାରରେ ମୂଲ୍ୟ କିଛି ନାହିଁ। ଜଣେ କୋଟିପତି କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ ବି ସେ ଖାଉଛି ସେଇ ଆଳୁ ଟମାଟୋ ବନ୍ଧାକୋବି ଫୁଲକୋବି ସେଇ ବରଗଡ଼ା ଖାଉଛି, ଆଉ ଜଣେ 2500 ଟଙ୍କା ରୋଜଗାର କରୁଥିବା ଦିନ ମଜୁରିଆ ତାହା ହିଁ ଖାଉଛି। କୋଟିପତି କେବେ ହୀରାନୀଳା ଗିଳୁ ନାହିଁ, ତାକୁ ଗିଳିଲେ ମଧ୍ୟ ତାହା ହଜମ ହେବ ନାହିଁ ସାଧୁ ମଣ୍ଡଳୀ। ତେବେ ହେ ସଜନ ବୃନ୍ଦ, ଧର୍ମର ଧନର ପ୍ରକୃତ ସଦୁପଯୋଗ ହେଉଛି ଧର୍ମ କାର୍ଯ୍ୟରେ। ଧନ ଅର୍ଜିଣ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଏ ଦେହକୁ ଆମେ କେତେ ନ ସଜେଇଛେ ସତେ, କିନ୍ତୁ ସାଧୁ ମଣ୍ଡଳୀ ଦେହରେ କେତେ ପରଫ୍ୟୁମ୍ ମରାଯାଇଛି, କେତେ ଅତର ସିଞ୍ଚିଛ ଦେହକୁ ବାସ୍ନାୟିତ କରିବା ପାଇଁ, କିନ୍ତୁ ମୂଲ୍ୟ? ଡୋଭ ପିଅର୍ସ ସାବୁନ ଲଗା ହେଇଛି ଚମଡ଼ାରେ, ତମେ ଖାଇଛ ଭାତ ଗାଈକି ଦେଇଛ ତୋରାଣି, ତମେ ଖାଇଛ ଚାଉଳ ଗାଈକି ଦେଇଛ କୁଣ୍ଡା, ତମେ ଖାଇଛ ପରିବା ଗାଈକି ଦେଇଛ ଚୋପା। କିନ୍ତୁ ଗାଈ ଯେଉଁ ମଳତ୍ୟାଗ କରୁଛି, ତା ମଳ ଯେଉଁ ଜାଗାରେ ପାଣି ସହିତ ସଂଯୋଗ କରି ଲିପି ଦିଆଯିବ ସେ ଜାଗା ପବିତ୍ର ହେଇଯାଏ। କିନ୍ତୁ ମଣିଷ କ୍ଷୀରି ଖେଚେଡ଼ି ପଲଉ ଖାଇ ଯେଉଁ ମଳତ୍ୟାଗ କରେ, ତାକୁ ଛୁଇଁଲେ ମଣିଷ ଅପବିତ୍ର ହେଇଯାଏ। ତେବେ ଜୀବନରେ ବାସ୍ତବ ଅର୍ଥ ବୁଝିବା ଦରକାର, ମଣିଷ କେତେ ସାବୁନ ଅତର ସିଞ୍ଚିଛି ଏ ଚମଡ଼ା, ଏ ଚମଡ଼ାର ମୂଲ୍ୟ ନାହିଁ। ସକାଳ ମଲା ମରିଯାଇଥିବା ଶବ ଯଦି ଉପର ବେଳାକୁ ପଡ଼ି ରହିବ, ଯିଏ ବାପା ବାପା କହି ଚିତ୍କାର କରୁଥିଲା ସ୍ନେହରେ, ଯିଏ ମାମୁଁ ମାମୁଁ କହି ଚିତ୍କାର କରୁଥିଲା ଭଣଜା, ଯିଏ ସ୍ୱାମୀ ସ୍ୱାମୀ କହି ପାଣି ପିଉନଥିଲା, ସିଏ ମଧ୍ୟ କହିବ ଯେ ସକାଳ ବେଳାର ପଡ଼ିଥିବା ମଡ଼ା ଉପର ବେଳା ହେଲାଣି ଉଠେଇ ଦିଅ, ନହେଲେ ଇଏ ଗନ୍ଧ ହେବ, ଦୁର୍ଗନ୍ଧ ହେବ। ତେଣୁ ଭଲ ପାଇବାର ଅର୍ଥକୁ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ସାଧୁ ମଣ୍ଡଳୀ, ଏ ଚମଡ଼ାର ମୂଲ୍ୟ କିଛି ନାହିଁ। ମଣିଷ ଚମଡ଼ା, ଗାଈ ଚମଡ଼ାରେ ଢୋଲ ତିଆରି ହେଉଛି, ଆଉ ଖଞ୍ଜଣି ତିଆରି ହେଉଛି ଗୋଧି ଚମଡ଼ାରେ, ମଣିଷ ଚମଡ଼ାରେ କିଛି ହେଇପାରୁଛି? ତେଣୁ ନିଜର ମୂଲ୍ୟାଙ୍କନ କରନ୍ତୁ ଆପଣମାନେ। ତେବେ ଏ ଜୀବନ କେତେବେଳେ ମୂଲ୍ୟବାନ ହେଇଯିବ ନା ଧର୍ମ କାର୍ଯ୍ୟରେ ନିଜ ଜୀବନକୁ ବିନିଯୁକ୍ତ କଲେ। ମୀରାବାଇ ରାଜକୁଳବଧୂ ରାଜକୁମାରୀ ରାଜକନ୍ୟା, ମୁରଲୀ ମନୋହର କୃଷ୍ଣଙ୍କ ପ୍ରେମରେ ତଲ୍ଲୀନ ହେଇ, ଗିରିଧର ଗୋପାଳକୁ କୁଣ୍ଢେଇ ଧରି ବୃନ୍ଦାବନ କୁଞ୍ଜରେ ନାଚି ନାଚି ଅଧୀରା ହେଇ ପଡ଼ୁଥିଲେ। ଜୀବନର ମୂଲ୍ୟ ତାଙ୍କର ଯଥାର୍ଥ ହେଇଯାଇଥିଲା, ସାର୍ଥକ ହେଇଯାଇଥିଲା, ଜୀବନର ଯଥାର୍ଥ ମୂଲ୍ୟ ସିଏ ପାଇଥିଲେ। ତେବେ ଆମେ ଆମ ଜୀବନର ଯଥାର୍ଥ ମୂଲ୍ୟ ସେତେବେଳେ ପାଇବା ଯେତେବେଳେ ନିଜ ଧନ ମନ ତନକୁ ଆମେ ଧର୍ମ କାର୍ଯ୍ୟରେ ବିନିଯୋଗ କରିପାରିବା। ତେଣୁ ସଜନ ବୃନ୍ଦ,
ଧନକୁ ପ୍ରକୃତ ଅର୍ଥରେ ଖର୍ଚ୍ଚ କରିବା ଧର୍ମ କାର୍ଯ୍ୟରେ ବୋଲ ଆନନ୍ଦୀ କବାର। ତେବେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ନିକଟରେ ମୁଁ ଚାରୋଟି କଥା ଆଲୋଚନା କରିଛି। ଏକରେ ବିଶ୍ୱାସ, ଦୁଇରେ ହେଲା ଅନୁଭବ, ତିନିରେ ହେଲା ଭାବ, ଚାରିରେ ହେଲା ଧର୍ମ ଆଚରଣ। ତେବେ ମଣିଷ କେତେବେଳେ ଧର୍ମ ପଥର ପତିକ ହୁଏ ନା, ପୂର୍ବବର୍ତ୍ତୀ ତିନୋଟି ପାହାଚ ଚଢ଼ି ସାରିଲା ପରେ। ଅଷ୍ଟମ ଶ୍ରେଣୀ ପାସ୍ କରି କେହି କେବେ ଦଶମ ଶ୍ରେଣୀରେ ନାମ ଲେଖାଇ ପାରିବନି, ମଝିରେ ପୁଣି ନବମ କ୍ଲାସ୍ଟା ଅଛି। ଦଶମ ଶ୍ରେଣୀ ପାସ୍ ନ କଲା ପରେ କଲେଜରେ ନାଁ ଲେଖାଇ ହେବନି। ଅଷ୍ଟମ ଶ୍ରେଣୀ ପିଲା ଯଦି ଚାହେଁ ମୁଁ କଲେଜରେ ପାଠ ପଢ଼ିବି, ତେବେ ପଢ଼ିପାରିବ ନାହିଁ, ତାକୁ ପାହାଚ ପାହାଚ ଦେଇ ଆସିବାକୁ ପଡ଼ିବ। ତେବେ ଧର୍ମ ଆଚରଣ, ମଣିଷ ଜଣେ ଧାର୍ମିକ, ଆମେ କହୁଛେ ଲୋକଟା ଆମ ଗାଁର ବଡ଼ ଧାର୍ମିକ। ତେବେ ଧାର୍ମିକ ବୋଲି ଜଣାପଡ଼ିବ କେମିତି? ଅକୁଣ୍ଠିତ ଚିତ୍ତରେ ଦାନ କେତେବେଳେ ସେ କରିପାରିବ? ସଂସାରରେ ନିଜ ପାଇଁ ଖର୍ଚ୍ଚ କଲାବାଲା ଧର୍ମ ଅର୍ଥରେ ଟଙ୍କାଟିଏ ଦେଲାବେଳକୁ ତା ଛାତିର କଲିଜା ଗଳି ପଡ଼ିଲା ଭଳି ତାକୁ ଲାଗେ। ଏକଥା ଆପଣ ଦେଖିଥିବେ, ସଂସାରର କଥା। ତେବେ ହେ ସାଧୁ ମଣ୍ଡଳୀ, ଯେତେବେଳେ ବିଶ୍ୱାସ ଜମାଟ ବାନ୍ଧିବ, ଅନୁଭବ ଆସିବ। ଅନୁଭବ ଆସିଗଲା ପରେ ଆପଣ ଭାବ ହେଇଯିବ, ଭାବ ହେଲା ପରେ ଯାଇ ପରୋପକାର, ଧର୍ମ, ପ୍ରଭୁଙ୍କ ପ୍ରୀତ୍ୟର୍ଥେ ଟଙ୍କା ଖର୍ଚ୍ଚ କରିବ। ଆଉ ଟିକେ ଉଦାହରଣ ଦେଲେ ଆପଣ କ୍ଲିଅର ହେଇଯିବେ। ସାଧୁ ମଣ୍ଡଳୀ, ଆପଣ ମନେକର ଗାଡ଼ିରେ ଯାଉଛନ୍ତି, ବସିକିରି ବସ୍ରେ ପାଖ ସିଟ୍ରେ ଆଉ ଜଣେ ବ୍ୟକ୍ତି ବସିଛନ୍ତି। ଆପଣ ବସ୍ଷ୍ଟାଣ୍ଡରୁ ବାଦାମ ପୁଡ଼ିଆଟେ କିଣିଲେ, ସେ ବାଦାମ ପୁଡ଼ିଆରୁ ଏକୁଟିଆ ଖାଇଲା ବେଳକୁ ଟିକେ ସଙ୍କୋଚ ଲାଗିବ, କାରଣ ଭାରତୀୟ ସଂସ୍କୃତି ତ, ଏ ଭାରତୀୟ ସଂସ୍କୃତି ଭୋଗବାଦର ନୁହେଁ, ତ୍ୟାଗବାଦର। କିନ୍ତୁ ମିଶରୀୟ ସଭ୍ୟତା, ଗ୍ରୀସୀୟ ସଭ୍ୟତା, ୟୁରୋପିଆନ ସଭ୍ୟତା, ତାଙ୍କ ସଭ୍ୟତା ହେଉଛି ଭୋଗବାଦର ସଭ୍ୟତା। ଭାରତୀୟ ସଂସ୍କୃତି ହେଉଛି ତ୍ୟାଗବାଦ୍ୟର ସଂସ୍କୃତି, ପ୍ରଥା, ପରମ୍ପରା ଆଉ ସଭ୍ୟତା। ତେଣୁ ଏଠି ମଣିଷ ନିଜେ ଖାଇ ଅନ୍ୟକୁ ଖୁଆଏ, ସେଥିରେ ସେ ଆନନ୍ଦ ଉପଲବ୍ଧି କରେ। ତେବେ ସାଧୁ ମଣ୍ଡଳୀ, ଯେତେବେଳେ ବାଦାମ ଆପଣ ଖାଉଛନ୍ତି, ପାଖ ସିଟ୍ରେ ବସିଥିବା ଅଚିହ୍ନା ଅପରିଚିତ ମଣିଷଟାକୁ ଗୋଟେ ଯାଚିବେ, ଆଜ୍ଞା ଗୋଟେ ଖାଆନ୍ତୁ, ତେବେ ଆପଣଙ୍କ ଠାରୁ ସେ ବାଦାମଟା କେତେବେଳେ ଖାଇବ? ଯେତେବେଳେ ତା ଭିତରେ ବିଶ୍ୱାସ ଆସିବ। କାରଣ ଆଜିକାଲି ତ ଟ୍ରେନ୍ରେ ଆସୁଥିବା ମଣିଷକୁ ନିଶା ଔଷଧ ଶୁଙ୍ଗେଇ ଦେଇ ତାର ବ୍ୟାଗ ପଟା ଧରିକିରି ଚମ୍ପଟ କରୁଛନ୍ତି। ଆପଣମାନେ ଭଲକରି ଟିଭିର ଚ୍ୟାନେଲରେ ନ୍ୟୁଜ୍ ଦେଖୁଥିବେ, ପେପରରୁ ପଢ଼ୁଥିବେ, ଏମିତି ଘଟଣା ଡେଲି ଡେଲି ଘଟିଯାଉଛି। ତେବେ ଆପଣଙ୍କ ଉପରେ ସେ କେତେବେଳେ ବିଶ୍ୱାସ ସ୍ଥାପନ କରି ଆପଣଙ୍କଠୁ ବାଦାମଟା ଖାଇବ? ସେତେବେଳେ ସେ କ'ଣ ଜାଣିଛି ଆପଣ କେଉଁ ଘରର ପିଲା, ଆପଣଙ୍କର କେତେ ଭରଣ, କେତେ ଗୁଣ୍ଠୁ, କେତେ ଏକର ଜମି ଅଛି, ଆପଣ ବଡ଼ ଘରର ପିଲା ନା ଛୋଟ ଘରର ପିଲା, ଆପଣଙ୍କର ଆଭିଜାତ୍ୟ ବଂଶ ପରମ୍ପରା ସିଏ କ'ଣ ସେତେବେଳେ ଦେଖେ କି? ଆପଣଙ୍କର ମଣିଷର ପ୍ରକୃତ ପରିଚୟ ହେଉଛି ତାର ବ୍ୟବହାର। ବସ୍ରେ ବସିଥିବାର ସେଇ ସ୍ୱଳ୍ପ ସମୟ ଭିତରେ ଜଣେ ଅଭିଜ୍ଞାନ ସମ୍ପନ୍ନ ମଣିଷ ତୁମକୁ ମାପିଦେବ ତୁମେ କେମିତିଆ। ତେଣୁ ସେ ବିଶ୍ୱାସ ଆସିଲେ କ'ଣ କରିବ? ତାପରେ ଅନୁଭବ କରିବ, ନାଇଁ ଲୋକଟା ଠିକ୍ ଅଛି, ତାଠୁ ବାଦାମଟିଏ ଗ୍ରହଣ କଲା, ଖାଇଲା। ଯେତେବେଳେ ବସ୍ର ଓହ୍ଲେଇଲା ବେଳକୁ କ'ଣ ହବ ଜାଣିଛ ନା, ତା ଭିତରେ କେତେ କଥା ସରିଯାଇଥିବ। ଆପଣଙ୍କର ପୁଅ କେତୋଟି, ଆପଣଙ୍କର ଝିଅ କେତୋଟି, ଆପଣ କରନ୍ତି କ'ଣ, ଆପଣଙ୍କର ଜମିବାଡ଼ି କେତେ, ପଡ଼ିଶା ଲୋକ ଆପଣଙ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି, ଏମିତି ଅନେକ କଥା ଆପଣଙ୍କ ଭିତରେ ସଂଗଠିତ ହେଇଯାଇଥିବ। ତାପରେ ସେ ହେଉଛି ଭାବ, ବିଶ୍ୱାସ, ଅନୁଭବ, ତାପରେ ଭାବ। ଭାବ ଆସିଗଲା ପରେ କ'ଣ ହବ? ବସ୍ରୁ ଓହ୍ଲେଇଲା ବେଳକୁ ଆପଣଙ୍କ ଫୋନ୍ ନମ୍ବର ସିଏ ନେଇଥିବେ, ତାଙ୍କ ଫୋନ୍ ନମ୍ବର ଆପଣ ଆଣିଥିବେ। ତାପରେ କ'ଣ ହବ ନା, ଝିଅ ବାହାଘର, ପୁଅ ବାହାଘର ବେଳେ ଅପରିଚିତ ମଣିଷ ନିଜର ହେଇଗଲା ଭାବ ଦ୍ୱାରା, ତାଙ୍କୁ ତୁମେ ନିମନ୍ତ୍ରଣ ଦେଲ, ସିଏ ତୁମକୁ ନିମନ୍ତ୍ରଣ ଦେଲେ, ତାପରେ ସିଏ ଯେତେବେଳେ ଦୁଃଖରେ ବିପତ୍ତିରେ ପଡ଼ିଥିବେ ଆପଣ ତାଙ୍କୁ ସାହାଯ୍ୟ କରିବେ, ହେଇଗଲାନି କି ଧର୍ମ ଆଚରଣ? ତେବେ ସଜନ ବୃନ୍ଦ, ଏଇଭଳି ଭାବରେ ଧର୍ମ ଆଚରଣ ମଣିଷ କରିବାକୁ ବାଧ୍ୟ, ଆମକୁ ଧର୍ମ ବଞ୍ଚେଇ ରଖିଛି। ତେବେ ଧର୍ମ ଆଚରଣର ପରବର୍ତ୍ତୀ ତତ୍ତ୍ୱଟି କ'ଣ, ଆମ ଭିତରେ କ'ଣ ଆସିବା ଦରକାର, ପଞ୍ଚମ ସଂଖ୍ୟାଟି କ'ଣ, ପଞ୍ଚମ ପାହାଚଟି କ'ଣ? ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କେତେ ସୁନ୍ଦର ଭାବରେ କହିଲେ, କହିଲେ ସ୍ୱଭାବେ ଧର୍ମ ଆଚରଣୀ ଭକ୍ତି ଉପୁଜେ ନାରାୟଣୀ ଗୋବିନ୍ଦ ବୋଲ ଭକ୍ତ ବତ୍ସଳ ଭଗବାନ କି। ତେବେ କ'ଣ ହେଲା, କହିଲେ ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଉପୁଜେ ନାରାୟଣ। ତେବେ ଧର୍ମ ଆଚରଣଟା କରିଲା ପରେ କ'ଣ ହୃଦୟ ଭିତରେ ଜାଗ୍ରତ ହେଲା? ଭକ୍ତି। ଭକ୍ତି ହେଉଛି ପାଞ୍ଚ ନମ୍ବର ଜିନିଷ। ତେଣୁ ସଜନ ବୃନ୍ଦ, ପୁଣି କେମିତି ଧର୍ମ ଆଚରଣ କରିବ ବୁଝେଇ ଦେଲେ ଅତି ବଡ଼ି ଜଗନ୍ନାଥ ଦାସ, ଭଗବାନଙ୍କର ପରମ ଭକ୍ତ, ଜୀବନ ଦର୍ଶନକୁ ବୁଝେଇ ଦେଲେ। କ'ଣ ବୁଝେଇଲେ, କହିଲେ କ'ଣ ନା, ସ୍ୱଭାବେ ଧର୍ମ ଆଚରଣୀ, ସବୁବେଳେ ଧର୍ମ ଆଚରଣଟା ନିଜର ସ୍ୱଭାବରେ କରିବା ଦରକାର, ଅଭାବରେ ନୁହେଁ, ସ୍ୱଭାବରେ, ନିଜ ଭାବରେ।
ଆମ ଗାଁରେ ହେଇଛି କ'ଣ ସରସ୍ୱତୀ ପୂଜା, ଜଣେ 50,000 ଟଙ୍କା ଦରମା ପାଉଥିବା ବ୍ୟକ୍ତି ମାଙ୍କ ପାଇଁ ନଡ଼ିଆ କଦଳୀ ଭୋଗ ରାଗ ଆଣିଛି 500 ଟଙ୍କାର, ଆଉ 250 ଟଙ୍କାର ଗୋଟେ ରଜନୀଗନ୍ଧା ଗଜରାମାଳ ଧରି ଆସିଛି। ତା ଦେଖା ସେଖା ଦିନକୁ ରୋଜଗାର କରୁଥିବା 250 ଟଙ୍କିଆର ମୂଲିଆଟିଏ, ସିଏ ଯଦି 250 ଟଙ୍କାର ଗୋଟେ ଗଜରାହାର ଆଣିବାକୁ ଇଚ୍ଛା କରିବ, ତାପରେ ଗୋଟେ ଦିନର ରୋଜଗାର ତାର ସେଥିରେ ଚାଲିଯିବ, ତେବେ ପରିବାର ପ୍ରତିପୋଷଣ ହବ କେମିତି? ବନ୍ଧୁ ଘରକୁ ଆସିଛନ୍ତି, ଧନୀ ଲୋକ କ'ଣ କଲେ, ଦୋକାନରୁ ଥଣ୍ଡା ଟ୍ରେଟେ ଧରିକି ଆସିଲେ, ବନ୍ଧୁବାନ୍ଧବ ସମସ୍ତେ ଥଣ୍ଡା ପିଇଗଲେ, କୃତ୍ୟକୃତ୍ୟ ହେଇଗଲେ, ଧନ୍ୟ ହେଇଗଲେ। କିନ୍ତୁ ଦିନ ମଜୁରିଆଟିଏ, ସିଏ ଯଦି ଥଣ୍ଡା ଟ୍ରେଟେ ଆଣିକରି କୋଲ୍ଡ ଡ୍ରିଙ୍କସ ଟ୍ରେଟେ ଆଣି ବନ୍ଧୁବାନ୍ଧବକୁ ଖାଇବାକୁ ଦେବ, ପିଇବାକୁ ଦେବ, ବନ୍ଧୁ ଚାଲିଗଲା ପରେ ଦୋକାନୀ ଯେତେବେଳେ ପଇସା ମାଗିବ, ସାମର୍ଥ୍ୟ ଯଦି ନ ଖଟିଲା, ଯଦି ଦୋକାନୀବାଲା କିଛି ଦିନ ପରେ ଝଗଡ଼ା କଲା, ତୁମର ତ ସାମର୍ଥ୍ୟ ନାହିଁ, ତୁମେ କାହିଁ ନେଉଥିଲ ବୋଲି କହିଦେଲା, ସେତେବେଳେ ତୁମେ ବନ୍ଧୁଙ୍କୁ ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ, ଅତିଥି ସେବା କରି ଧର୍ମ ଆଚରଣ କରି ଗୃହସ୍ଥାର ଧର୍ମ ପାଳନ କରି ତୁମ ଭିତରେ ଭକ୍ତି ସୃଷ୍ଟି ହେବା କଥା। କିନ୍ତୁ ଭକ୍ତି ଆସିବ ନା ଟେନସନ ଆସିବ? ଆସିଗଲା ଟେନସନ, କାରଣ ଯେତିକି ସାମର୍ଥ୍ୟ ନୁହେଁ ତୁମେ ତାହା କାର୍ଯ୍ୟ କରିଛ। ତେଣୁ ଗୁରୁଦେବ କହିଲେ, ସାମର୍ଥ୍ୟ ବହିର୍ଭୂତ କାର୍ଯ୍ୟରେ ହାତ ଦବ ନାହିଁ। ତେବେ ତୁମେ ତୁମ ସ୍ୱଭାବରେ ବନ୍ଧୁକୁ ବ୍ୟବହାର ଦେଖାଇବାର ଥିଲା, ଆତିଥ୍ୟ ଦେବାର ଥିଲା। ତେବେ କ'ଣ ସ୍ୱଭାବ? ନା ତୁମର ଯାହା ଅଛି, ଲେମ୍ବୁ ଟିକିଏ, ଲୁଣ, ଚିନି ଏକାଠି ଯଦି କରିଦେଇଥାନ୍ତ ନା, କୋଲ୍ଡ ଡ୍ରିଙ୍କସରେ ତ କିଛି ନାହିଁ, ଦେହ ଖରାପ ହେବ, ବୈଜ୍ଞାନିକ ମାନେ କହିଲେଣି। ବରଂ ଲେମ୍ବୁ ଲୁଣ ଚିନି ପାଣିରେ ସାଲାଇନ ଭଳି ଦେହରେ ଗୋଟେ ଶକ୍ତି ଉତ୍ପନ୍ନ କରାଇଥାନ୍ତା। ବୋଲ ଆନନ୍ଦୀ କବାର ହରି। ତେବେ ସାଧୁ ମଣ୍ଡଳୀ, ତେବେ କେମିତି ଧର୍ମ ଆଚରଣ କରିବ? ନା ସ୍ୱଭାବରେ, ମୋର ଯାହା ଅଛି ମୁଁ ସେହି ଅନୁସାରେ ଧର୍ମ ଆଚରଣ କରିବି। ସାଧୁ ମଣ୍ଡଳୀ, ତେବେ ଧର୍ମ ଆଚରଣର ପରବର୍ତ୍ତୀ ଜିନିଷଟି କ'ଣ କହୁଥିଲି? ନା ଭକ୍ତି। ସ୍ୱଭାବେ ଧର୍ମ ଆଚରଣ ଭକ୍ତି ଉପୂଜେ ନାରାୟଣ, ନିଜ ଭାବରେ ନିଜ ସାମର୍ଥ୍ୟରେ ଯଦି ଧର୍ମ ଆଚରଣ କରିବ, ଭକ୍ତି ଉତ୍ପନ୍ନ ହେବ, ଭକ୍ତି ଜାଗ୍ରତ ହେବ, ନତୁବା ଟେନସନ ଆସିବ, ଭକ୍ତି ଆସିପାରିବ ନାହିଁ। ତେବେ ହେ ସାଧୁ ମଣ୍ଡଳୀ, ଭକ୍ତି କୋଉ ଭଳିଆ ଜିନିଷ? ଭକ୍ତି କ'ଣ? ଭକ୍ତି ନଥିଲେ ଜୀବନଟା ପଶୁ ସହିତ ସମାନ ହବ ବୋଲି ମହାପୁରୁଷମାନେ ଦିଗ୍ଦର୍ଶନ ଦେଇଛନ୍ତି ଏ ଜଗତବାସୀଙ୍କୁ। ଭକ୍ତି, ମହର୍ଷି ମନୁ ସ୍ମୃତି ଗ୍ରନ୍ଥରେ କହିଲେ, ଭକ୍ତି କ'ଣ? ଭକ୍ତିର ସଂଜ୍ଞା କ'ଣ? ଭକ୍ତି 4 ଅକ୍ଷରର ମିଶ୍ରଣ, ଭ କ ତ ଇ। ତେବେ ମହର୍ଷି ମନୁ ସ୍ମୃତି ଗ୍ରନ୍ଥରେ କ'ଣ କହିଲେ? ଭକାର ଭୟ କାରଞ୍ଚ ପକାର କାର୍ପଣ୍ୟ ସ୍ମୃତ ତକାର ତିତିକ୍ଷା ଚୈବ ଇକାର ଇଷ୍ଟ ଚିନ୍ତନ। କଲେ ଭକାର ଭୟ କାରଞ୍ଚ, ଭକ୍ତିର ପ୍ରଥମ ଅକ୍ଷର ଭ ହେଲା ଭୟ। ଯଦି ହୃଦୟ ଭିତରେ ଭୟ ନାହିଁ, ତେବେ ଭକ୍ତି ଆସିବ ନାହିଁ। ଆଜି ସଂସାରରେ ବାପ ପ୍ରତି ପୁଅର ଭୟ ନାହିଁ, ଗୁରୁ ଗୁରୁଜନଙ୍କର ପ୍ରତି ଭୟ ନାହିଁ, ତେଣୁ ହୃଦୟରେ ଭକ୍ତି ନାହିଁ। ଆନନ୍ଦମୟ ବିଦ୍ୟାଳୟ ସରକାର ଘୋଷଣା କଲେ, ପିଲାମାନଙ୍କୁ ଖାଇବାକୁ ଦେଲେ, ଡ୍ରେସ୍ ପତ୍ର ଦେଲେ, ଅଣ୍ଡା ଦେଲେ, ସାଇକେଲ ମଧ୍ୟ ଦେଇଛନ୍ତି। କିନ୍ତୁ ଅତୀତରେ ଗାଁ ଗହଳି ପିଲାଟିଏ ଭଲ ଇଞ୍ଜିନିୟର, ଭଲ ଡାକ୍ତରଟିଏ ହେଉଥିଲା। ଆଜି ସରକାର ସବୁ ଦେଉଛନ୍ତି, କିନ୍ତୁ ଗୁରୁଙ୍କ ପାଖରେ ଶିଷ୍ୟର ଭକ୍ତିର ଅଭାବ ରହିଛି। ଆଜି ଆରୁଣି ଭଳି ଶିଷ୍ୟ ନାହିଁ, ଉପମନ୍ୟୁ ଭଳି ଶିଷ୍ୟ ନାହିଁ, ଏକଲବ୍ୟ ଭଳି ଶିଷ୍ୟ ନାହାନ୍ତି। କାହିଁକି? ସରକାର ତ ସବୁ ବ୍ୟବସ୍ଥା କରିଛନ୍ତି, କାହିଁକି ନା ଦଣ୍ଡବିଧାନକୁ ଉଠାଇ ଦିଆଯାଇଛି ଶିକ୍ଷା ବ୍ୟବସ୍ଥା। ଯେଉଁଠି ଦଣ୍ଡ ନାହିଁ ସେଠି ଭୟ ନାହିଁ, ଯଦି ଭୟ ନାହିଁ ତେବେ ଭକ୍ତି ନାହିଁ। ବୋଲ ଆନନ୍ଦ। ଆମେ ଆଜି ଛୁଆଙ୍କୁ ଆମେ ପାଠ ପଢ଼େଇଛେ କେଉଁଠି? ନା ଇଂଲିଶ ମିଡିୟମ ସ୍କୁଲରେ। କାହିଁକି ନା ପୁଅ ମୋର ଆମେରିକାରେ ଡାକ୍ତର ହବ, ଆମେରିକାରେ ଡାକ୍ତର ହେଲେ ତୁମେ କ'ଣ ପାଇବ? ସେଠି ଯଦି ଗୋଟେ ଖ୍ରୀଷ୍ଟିଆନ ଝିଅକୁ ସେ ବିବାହ କରି, ତାଙ୍କ ଭଳି ସିଏ ଚାକିରି କରିଥିବା ଗୋଟେ ଡାକ୍ତରାଣୀକୁ ଯଦି ବିବାହ କରି ସେଠି ରହିଗଲେ, ତୁମେ ଗାଁରେ ମଶା ଡାନ୍ସ ବାଡ଼ଉଥିବ, ତମେ ତ ତାକୁ ପାଠ ପଢ଼ିଛ, ଲାଭ କ'ଣ ପାଇଲ? କିନ୍ତୁ ଦିନେ ରାମ ଯେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ, ଏ କାହାଣୀ ଛୁଆକୁ ଶୁଣେଇଛଟି? କେବଳ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼େଇଛ ନା? ତେବେ ଲାଭ କ'ଣ? ତୁମେ କ'ଣ ଲାଭ ପାଇବ? ଭାରତୀୟ ସଂସ୍କୃତି, ପ୍ରଥା, ପରମ୍ପରା, ପୋଥି ପୁରାଣର ଆଦର୍ଶକୁ ଛୁଆ କେବେ ଶିଖିପାରିଲା ନାହିଁ, ସେଇଥିପାଇଁ ଆଜି ଆମେ ଲାଭ ଉଠାଇ ପାରିନାହାନ୍ତି। ଆମେ ଯେଉଁ ପରିକଳ୍ପିତ ରାଜ୍ୟ ଚାହୁଁଛେ, ଯେଉଁ ଶାନ୍ତି, ଆନନ୍ଦ, ତୃପ୍ତି, ତାହା ଆଜି ପାଇପାରୁନାହିଁ। କାରଣ ଆମର କର୍ମ ପ୍ରବାହ, ଆମେ ଚାହୁଁଛେ ଗୋଟିଏ କଥା, କରୁଛେ କିନ୍ତୁ ତାର ଓଲଟା।
ସେଇଥିପାଇଁ ଆମକୁ ଫଳପ୍ରଦ ହେଇପାରୁନାହିଁ ଆମେ ଯେଉଁ କାର୍ଯ୍ୟ କରୁଛେ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ, ତେବେ ହେଲା କ'ଣ ନା ଭକ୍ତିର ପ୍ରଥମ ଅକ୍ଷର ହେଉଛି ଭୟ। ଭୟ ନାହିଁ ତେଣୁ ଭକ୍ତି ନାହିଁ, ଭ କ। ପୁଣି ଭକ୍ତିର ଆହୁରି ଅନେକ କଥା ଅଛି ସାଧୁ ମଣ୍ଡଳୀ, ଯେମିତି ପିଲାକୁ ଛୋଟବେଳୁ ଧର୍ମ ଶିକ୍ଷା ଦେବା ଦରକାର। ଛୋଟବେଳୁ କଞ୍ଚା ମାଟିକି ଯେମିତି ଗଢ଼ିବ ସେମିତି ଆମୃତି ହେଇଯିବ, କିନ୍ତୁ ମାଠିଆକୁ ଭାଙ୍ଗି ଚୁନା କରି ଆଉ ପାଣି ଯଦି ଗୋଳେଇବ ସେ ଶୁଖିଲା ମାଟିରେ କିଛି ହେଇପାରିବ ନା। ତେଣୁ ଛୋଟ ପିଲାଟାକୁ ଛୋଟବେଳୁ ଗଢ଼ିବା ଦରକାର। ଲୋକମାନେ କ'ଣ କହୁଛନ୍ତି, ମୋ ପୁଅ ମୋ କଥା ମାନୁ ନାହିଁ, କାହିଁକି ମାନୁ ନାହିଁ, କାହିଁକି ମାନୁ ନାହିଁ, ପାଠ ହଉ ନାହିଁ, କାହିଁକି ପାଠ ହଉ ନାହିଁ, ନା ତାକୁ ଟିଉସନ ମାଷ୍ଟର ଦେଇଛି, ବିଜ୍ଞାନ ଜଣେ ପଢ଼ାଉଛନ୍ତି, ଇଂଲିଶ ଜଣେ ପଢ଼ାଉଛନ୍ତି, ଗଣିତ ଜଣେ ପଢ଼ାଉଛନ୍ତି, ତିନି ତିନିଟା ମାଷ୍ଟର ନିଯୁକ୍ତ କରାଯାଇଛି, କିନ୍ତୁ ପାଠ ହଉ ନାହିଁ କାହିଁକି। ଯଦି ବିହନ ଭଲ ନାହିଁ ତା ପରବର୍ତ୍ତୀ ଅବସ୍ଥାରେ ତୁମେ ଯେତେ କ୍ଷେତରେ ବାଡ଼ ଦେଇ ସାର ଗୋବର ଦେଲେ ବି ପୋକମରା ଔଷଧ ଦେଲେ ବି ମୂଳରୁ ହେଉଛି ଫାଉଣ୍ଡେସନ ଭୁଲ। ଯଦି ଭିତ୍ତିଭୂମି ଭଲ ନାହିଁ ପାଞ୍ଚ ମହଲା କୋଠା ହେଇପାରିବନି, ଭୁଷୁଡ଼ି ପଡ଼ିବ। ତେଣୁ ଯେତେବେଳେ ତୁମେ ବିଶୁଦ୍ଧ ବିହନକୁ ରୋପଣ କରିନ ତାପରେ କ୍ଷେତରେ ବାଡ଼ ଦେବାରେ କ'ଣ ଅଛି ନା ସାର ଦେବାରେ କ'ଣ ଅଛି। ତେଣୁ ସଜନ ବୃନ୍ଦ ଆଜି ଆମେ ଛୋଟବେଳୁ ପିଲାକୁ ଧର୍ମ ଶିକ୍ଷା ଦେଇପାରୁନେ। ଆମ ଓଡ଼ିଶାର କବି ଦାର୍ଶନିକ କ'ଣ କହିଥିଲେ, ବାଲ୍ୟକାଳୁ ଧର୍ମ ବାଲ୍ୟକାଳୁ ଧର୍ମ ଧନମୁଁ ସଞ୍ଚିବି। ବାଲ୍ୟକାଳୁ ଆମେ ଓଡ଼ିଶା ସଂସ୍କୃତିରେ ଆମେ ଜଣେ ଗୁରୁଜନକୁ ଯଦି ପ୍ରଣାମଟିଏ କଲେ ସେ କହନ୍ତି ବୁଢ଼ାଟିଏ ହେଇଥା, ଯଦି ଝିଅଟିଏ ପ୍ରଣାମ କଲେ ବୁଢ଼ୀଟିଏ ହେଇଥା, ଯଦି ସଧବା ଝିଅଟିଏ ବିବାହ କରିଥିବା ଝିଅଟିଏ ପ୍ରଣାମ କଲା ଅହିସୁଲକ୍ଷଣୀ ହେଇଥା, ପାଚିଲା କେଶରେ ସିନ୍ଦୁର ନାଇଥା, ଏ ଆଶୀର୍ବାଦ କାହିଁକି ଦିଆଯାଏ, ବୁଢ଼ାଟିଏ ହେଇଥା। ୟାର ମାନେ ହେଉଛି ତୁ ବୁଢ଼ା ହବା ପର୍ଯ୍ୟନ୍ତ ବଞ୍ଚିଥା, ତତେ ଦୀର୍ଘାୟୁ ଭଗବାନ କରନ୍ତୁ, ଏଇ ଆଶୀର୍ବାଦ ଦିଆଯାଏ। ତୋ ଆୟୁଷ ବୁଢ଼ା ହେବା ପର୍ଯ୍ୟନ୍ତ ଥାଉ, ତୋ ଜୀବନର ପ୍ରକୃତ ସ୍ୱାଦ ଚାଖିବା ପାଇଁ ତୁ ଶେଷ ପର୍ଯ୍ୟନ୍ତ ବଞ୍ଚିଥା। ଯଦି 70-80 ବର୍ଷରେ ମଣିଷ ମରିଗଲା ତାକୁ ସ୍ୱାଭାବିକ ମୃତ୍ୟୁ କୁହାଯାଏ, ଯଦି ଅଧା 40-45-21 ବର୍ଷରେ କିଏ ଚାଲିଗଲା କେବେ ଅପମୃତ୍ୟୁ ହେଇଗଲା, ଅଧା ବୟସରେ ଚାଲିଗଲା। ତେଣୁ ସଜନ ବୃନ୍ଦ ଆଜିର ଆୟୁଷ ଯଦି କାଲିକି ନାହିଁ, ଭବିଷ୍ୟତକୁ ଆମେ ଦେଖିନେ, ତେବେ ଧର୍ମ କେବେଠାରୁ ଆରମ୍ଭ କରିବା, ଆଜିଠାରୁ ଏହି ମୁହୂର୍ତ୍ତରୁ ଧର୍ମ ଆଚରଣ କଲେ ଯାଇ ହୃଦୟରେ ଭକ୍ତି ଉତ୍ପନ୍ନ ହୁଏ। ହରି ହରି ବୋଲ। ତେବେ ସାଧୁ ମଣ୍ଡଳୀ ଭକ୍ତିର ପ୍ରଥମ ଅକ୍ଷର ହେଲା ଭ, ଦ୍ୱିତୀୟ ଅକ୍ଷର କ, ଭ କ। ତେବେ କ କ'ଣ କଲେ, କାର୍ପଣ୍ୟ ଭାବ, କାର୍ପଣ୍ୟ ମାନେ କୃପଣତା। କୋଉ ଦିଗରେ କୃପଣତା, ପ୍ରଭୁଙ୍କୁ ଦାନ କରିବାରେ କୃପଣତା ନୁହେଁ, ଦାନ ତୁମେ କଲେ କେତେ ନ କଲେ କେତେ, ଭଗବାନଙ୍କର କିଛି ଯାଇ ଆସେନି। ଲକ୍ଷ୍ମୀ ତାଙ୍କ ଘରଣୀ, ବିଶ୍ୱବ୍ୟାଙ୍କ ତାଙ୍କର, ସୁନାଖଣି ତାର, ରୂପଖଣି ତାର, ତାକୁ ଧନ ଦେଇ ସନ୍ତୁଷ୍ଟ କରିପାରିବନି, କିନ୍ତୁ ତୁମେ ଧନ ଖର୍ଚ୍ଚ କରିବ କାହିଁକି ନା ତୁମ ପାଇଁ, ତୁମେ ପୁଣ୍ୟ ଅର୍ଜନ କରିବ, ତୁମେ ତୁମ ପାଇଁ ଧନ ଖର୍ଚ୍ଚ କରିବ। ସ୍କୁଲରେ ପିଲା ପାଠ ପଢୁଛି, ପିଲା ଯଦି ଭଲ ପାଠ ନ ପଢ଼ିଲା ସାର୍ଙ୍କର କିଛି ଅସୁବିଧା ହେବ କି, ଶିକ୍ଷକଙ୍କର କିଛି ଅସୁବିଧା ହେବ କି, ଛାତ୍ରର ଅସୁବିଧା ହେବ। ତେଣୁ ପ୍ରଭୁଙ୍କୁ ଯଦି ଦାନ ଧର୍ମ ନ କରିବା ତାଙ୍କର କିଛି ଯାଇ ଆସେ ନାହିଁ, ଅସୁବିଧା ହେବ ଆମର, ଏଇଥିପାଇଁ ଆମେ ଧର୍ମ କାର୍ଯ୍ୟରେ ହାତ ଦେବା। ତେବେ କୋଉଥିରେ ତେବେ କୃପଣ ଭାବ କାହିଁକି, ଭକ୍ତି ତତ୍ତ୍ୱରେ ମହର୍ଷି ମନୁ କହିଲେ କୋ ଅକ୍ଷରଟି ହେଉଛି କାର୍ପଣ୍ୟ ଭାବ, ନା କୋଉ ଦିଗରେ କୃପଣତା ଅବଲମ୍ବନ କରିବ। ଯେତେବେଳେ ତୁମେ ଯେତେ ଧନ ସମ୍ପତ୍ତିର ଅଧିକାରୀ ହୁଅ, ନିଜକୁ ସବୁବେଳେ ସରଳ ତରଳ କରିବ, ଛୋଟ ମନେ କରିବ, ଯେ ଜାଣି ଭଜେ ବିଷ୍ଣୁ ମାୟା, ସେ ବିଷ୍ଣୁ ତାକୁ କରେ ଦୟା। ବିଷ୍ଣୁ କେତେବେଳେ ଦୟା କରିବ, ଯେତେବେଳେ ବିଷ୍ଣୁ ମାୟାକୁ ବୁଝିବ, ମୁଁ ଧନ ସମ୍ପତ୍ତିର ଅଧିକାର ହେଇଛି ସତ ଅଧିକାରୀ, ମୁଁ ଯେତିକି ଦାୟିତ୍ୱ ତୁଲେଇ ପାରିବି ଭଗବାନ ସେଇଥିପାଇଁ ମୋତେ ଏସବୁ ଦେଇଛନ୍ତି, ଏଗୁଡ଼ାକ ସବୁ ମୋର ନୁହଁ, ଘର କୋଠାବାଡ଼ି ଚାକିରି ଧନ ସମ୍ପତ୍ତି ଯାହା ପାଇଛି ଏହା ମୋର ନୁହଁ। ଏନ୍ତୁଡ଼ି ଶାଳରୁ ମରଣ ଜୁଇରେ ଜଳିବା ପର୍ଯ୍ୟନ୍ତ ଯୋଉ ମଝି ସମୟ ତକ, ମୁଁ ତାକୁ କେବଳ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଈଶ୍ୱର ମୋତେ ଦେଇଛନ୍ତି।
এই কথা যদি মন ভিতরে পোষণ করিব তেবে নিজে গর্ব দম্ভ করিব না, মন তরল আউ সরল হইযিব, ছোট হইযিব। তেনু কার্পণ্য ভাবর অর্থ ভক্ত নিজকে সবুবেলে ছোট মনে করে, ভক্ত সবুবেলে নিজকে নিউন মনে করে। ওড়িশার জনে কবি কহিতিলে পরা, রহিবা হলিয়া তুটিব ওড়ুয়া কর্ম করিবা সবুলে মালিক হওয়া ইচ্ছা নকি হলিয়া হয়ে যাওয়া দরকার। হলিয়া হলে লাভ কোণ সজন বৃন্দ, মনে কর জন জমিদার পাঁচটা হলিয়া রকিছেন কাম করা, তাঙ্ক জমিরে হল বুলাই চাষ করা। এবে অবশ্য পাওয়ার টিলর হয়ে গেল, অতীত কথা কুচি। তবে সাধু মন্ডলী পাঁচটি হলিয়া অনেক জমিদারঙ্কর, প্রত্যেক বর্ষ যেতে ধান চাষ হব, মুগ বিরি হরড় হব, সবু যাব মালিকর অমার ঘরক ভণ্ডার ঘরক, হলিয়া ঘরক কিছু যাব না। তবে হলিয়া নব কোণ না, হলিয়া নব সেতিকি বর্ষ যাক তার নবাটা ফিক্স হয়েছি, যেতিকি সে সেতিকি নেই পারে, সেতিকিরে তার অধিকার। জমিরে যেতে ধান হব, হরড় মুগ বিরি হব, সেতিরে তার অধিকার না। কিন্তু সাধু মন্ডলী এইভরি এইভাবে সব বর্ষ চালিথিব, যৌ বর্ষ মরুড়ি হব, বিলুকুলু ফসল কিছু অমল হেলা না, মালিকর অমার ঘরক ভণ্ডার ঘরক কিছু যাব না। কিন্তু হলিয়া বর্ষ সারা হল করেছি, তা মজুরি কি কেবে কে কাটি পারিবে না। সদাত্মা বৃন্দ, আজি পাই কথা বস্তু এতিকি, পরবর্তী পর্যায়ে আমি আহুরি সুন্দর তথ্য আউ তথ্যকু আলোচনা করিবা। সমস্তঙ্কু আজি পাই বিদায়কালীন গুরুস্বামী প্রণাম।